ପୁଣି ବିବାଦରେ ସ୍ୱର ବିଧାୟକ ପର୍ଶୁରାମ ଧଡ଼ା। ଏଥର ନିଜର ପ୍ରତିନିଧିଙ୍କୁ ଲଗାଇ ଲୋକଙ୍କୁ ଧମକ ଦେବାର ସଙ୍ଗୀନ ଅଭିଯୋଗ ଆସିଛି ବିଧାୟକଙ୍କ ନାଁରେ। ଆଉ ଚର୍ଚ୍ଚାକୁ ଆସିଛନ୍ତି ବିଧାୟକଙ୍କ ରାଇଟ୍ ହ୍ୟାଣ୍ଡ କାହ୍ନୁ କର, ବାପି ଭୌମିକ ଓ ଶୁଭ୍ରାଂଶୁ ପହିର। ଆଉ ଏମାନଙ୍କ ନାଁରେ ଥାନାରେ ଦାୟର ହୋଇଛି ମାମଲା। ରକ୍ତଦାନ କରିଥିବା ନିଜ ଦଳର ନେତାଙ୍କୁ ଧମକାଇ ବିବାଦକୁ ଆସିଥିଲେ ସ୍ୱର ବିଧାୟକ ପର୍ଶୁରାମ ଧଡ଼ା। ଆଉ ଏହି ନ୍ୟୁଜ୍ ସୋସିଆଲ ମିଡିଆରେ ସେୟାର କରିଥିବା ଯୁବକ ଏବେ ବିଧାୟକଙ୍କ କୋପରେ। ଆଉ ସ୍ଥିତି ଏମିତି ହୋଇଛି ଯେ ନ୍ୟୁଜ୍ ସେୟାର କରିଥିବା ସ୍ୱରର ପ୍ରକାଶ ଚନ୍ଦ୍ର ମାଝୀଙ୍କ ଘରେ ପଶି ତାଙ୍କ ମାଆକୁ ଧକ୍କା ମାରି ମାରିଦେବାର ଧମକ ଦେଇଛନ୍ତି ବିଧାୟକଙ୍କ ଅନୁଗତ। ଶୁଣନ୍ତୁ ଏନେଇ କ'ଣ ଅଭିଯୋଗ ଆଣିଛନ୍ତି ପ୍ରକାଶ ଓ ତାଙ୍କ ପରିବାର। ଗତ 25 ତାରିଖ ଦିନ ସ୍ୱର ବିଧାୟକ ପର୍ଶୁରାମ ଧଡ଼ାଙ୍କର ଏକ ଅଡ଼ିଓ କ୍ଲିପ୍ ଅର୍ଗସ୍ ନ୍ୟୁଜ୍ରେ ବାଜିଥିଲା। ମୁଁ ସେଇ ନ୍ୟୁଜ୍କୁ ସେୟାର କରିଥିଲି। ନ୍ୟୁଜ୍ ସେୟାର କଲା ପରେ ମୋତେ ସ୍ୱରର ବିଜେଡ଼ିର କିଛି କୁଜି ନେତା ବା ଗୁଣ୍ଡାରାଜ କରୁଥିବା କିଛି ଲୋକ ମୋତେ ଫୋନ୍ କରି ଗାଳିଗୁଲଜ ଦେଉଛନ୍ତି। ସେମାନଙ୍କର ଭିତରେ 3 ଜଣଙ୍କ ନାଁ ମୁଁ ଜାଣିଛି। ସେ 3 ଜଣ ହେଉଛନ୍ତି କାହ୍ନୁ କର, ବାପି ଭୂମିକ ଓ ଶୁଭ୍ରାଂ ଶେଖର ପୁଇ। ଏ 3 ଜଣ ମୋତେ ଫୋନ୍ ଫାନ୍ କରି ଗାଳି ଦେଉଛନ୍ତି, ଅସଭ୍ୟ ଭାଷାରେ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି ଓ ମୋତେ ମାରିଦେବାର ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ମୋ ଘରକୁ 2-3 ଥର ଯାଇ ସେ ମୋତେ ଖୋଜାଖୋଜି କରୁଛନ୍ତି, ବଟ୍ ମୁଁ ଘରେ ନାହିଁ। ଯେହେତୁ ମୋ ଘରେ ମୋର ବିଧବା ମାଆ ଓ ସାନ ଭାଇ ଅଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ମୁଁ ଆଜି ଅନଲାଇନ୍ ମାଧ୍ୟମରେ ଏକ FIR କରିଛି। 25 ତାରିଖ ଦିନ 4ଟା ବେଳେ ହେଉଛି 2ଟା ଲୋକ ଆସିକି ମୋ ଘରେ ଠକ୍ଟକ୍ କଲେ। ମୁଁ ହେଉଛି କବାଡ଼ ଖୋଲିଦେବାରେ ମୋତେ ଧକ୍କା ମାରିକି କହିଲି, ତୋ ବଡ଼ ପୁଅ କାହିଁ, ଆଉ ତୋ ପୁଅକୁ ଦେ, ନହେଲେ ତୋ ସାନ ପୁଅକୁ ଟେକିକି ନେଇଯିବୁ। ତୋତେ ଦୁନିଆ ଅଶାଳ ଭାଷାରେ ଦୁନିଆ ଗାଳି ଗୁଲଜ କରିକି ଦୁନିଆ ପାଟିମୁଣ୍ଡ କରିକି ନେଇଛି। ସେଇଟା ମୁଁ ସଠିକ୍ ଇଏ କରିନାହିଁ, କିନ୍ତୁ ସେ କହୁଛନ୍ତି ଯେ ହେଉଛି ମୋବାଇଲ୍ରେ ଛାଡ଼ିଲୁ କ'ଣ ପାଇଁ ଭାଷା ଖରାପ କରିକି ଦୁନିଆ ଗାଳି ଗୁଲଜ ଦେଇକରି ସେ ବଡ଼ ପୁଅକୁ ଯଦୁଛନ୍ତି। ସାନ ପୁଅକୁ ଯଦି ବଡ଼ ପୁଅକୁ ନଦେବ, ସାନ ପୁଅକୁ ବଜାରରୁ ଟେକି ନେଇଯିବୁ, କାଟିକି ପିସ୍ ପିସ୍ କରିକି ଫିଙ୍ଗିଦେବୁ। ରକ୍ତଦାନ କରି ବିଧାୟକଙ୍କ କୋପର ଶିକାର ହୋଇଥିଲେ କର୍ମୀ। ବିଧାୟକଙ୍କ ରାଗ ପଞ୍ଚମ ଛୁଇଁଲା। ଆଉ ସ୍ଥିତି ଏମିତି ହେଲା ଯେ ଫୋନ୍ ମାଧ୍ୟମରେ କର୍ମୀଙ୍କୁ ଅଜାଡ଼ି ଦେଲେ ଅସଭ୍ୟ ଗାଳି। ଅସଭ୍ୟ ଗାଳିର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଚର୍ଚ୍ଚାକୁ ଆସିଥିଲେ ବାଲେଶ୍ୱର ଜିଲ୍ଲା ସ୍ୱରର ବିଜେଡି ବିଧାୟକ ପର୍ଶୁରାମ ଧଡ଼ା। ଆଉ ବିଧାୟକଙ୍କର ଏପରି ଅଡିଓକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ମୁଁ ବବି ଦାସ ଯଦି ନ କହିବି ମୋ ନାଁ କହିବି, ମୋ ନାଁରେ କୁକୁର ପାଳିବି, ତୁ କ'ଣ ଏଠି ଯାତ୍ରା କରିତେ ବସି ହୁଏ? ମୁଁ ଏଠି ଲଢ଼ିମି, ତମେ ଯାଇ ପ୍ୟାଚ୍ ପକେଇବ, କହୁଛି ମୁଁ ଶେଷରେ ଗନି, ତୋର ଏତେ ପ୍ରେମ ନା ବେ, ଆମଠୁ ବେଶୀ ବିଜେପି ବାଲା ତୁ ନା ହେବେ ବେ, ମୋ ଦେହରେ ପୁରା ବିଜେପି ବୁଳା ହେଇଛି, ମୁଁ RSS ବାଲା, ତୋର କଂଗ୍ରେସ ବୁଳା ହେଇଛି, ତୁ ଏତେ ମାନେ ରାଜନୀତି, ତୁ ଏତେ ରାଜନୀତି ପକ୍ଷ ନା ହଁ କ'ଣ ଭାବୁଛୁ କହେ, ମୋ ତମେ ଅଛ କି ତମେ ଆକ୍ଚୁଆଲି ତମକୁ ନେଇକି ଲଢ଼ି ହବନି, ତମେ ଗୋଟା ବେଇମାନ, ଗୋଟା ଆକ୍ଚୁଆଲି ବେଇମାନ, ତୁ ବେଇମାନ, ମୁଁ ଠିକ୍ ଧରିଛି। ବିଜେଡି ବିଧାୟକ ପର୍ଶୁରାମ ଧଡ଼ା ବାଲେଶ୍ୱର ବିଜେଡ଼ିର ପାୱାରଫୁଲ ଲିଡର ହେଲେ ଧଡ଼ା ବାବୁଙ୍କ ଏପରି ଗାଳି ଏବେ ତାଙ୍କୁ ବିବାଦକୁ ଟାଣି ଆଣିଛି। କେବଳ ଟାଣି ଆଣି ନାହିଁ, ବରଂ କଥା ରାଜ୍ୟସ୍ତରକୁ ନେଇ ପହଞ୍ଚାଇବା ପାଇଁ ଧଡ଼ା ବାବୁ ଦେଉଛନ୍ତି ଧମକ। ଚର୍ଚ୍ଚା ଅନୁସାରେ ବିଧାୟକ ପର୍ଶୁରାମ ଧଡ଼ା ବାଲେଶ୍ୱର ଜୋନ୍ ବିଜୁ ଯୁବଜନତା ସଭାପତି ଜୟରାମ ଦାସ ଓରଫ ନେପୁକୁ ଏପରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ସୋର ଶିଶୁ ମନ୍ଦିରରେ ଶ୍ରୀରାମ ସେନା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜୟରାମ ଦାସ ଯୋଗ ଦେଇଥିଲେ। ବାସ୍ ଏତିକିରେ ବିଧାୟକଙ୍କ ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା। ଆଉ ନେପୁଙ୍କ ରକ୍ତଦାନ ଶିବିରରେ ଯୋଗଦାନ କରିବା କଥାକୁ ସହଜରେ ଗ୍ରହଣ କରିନଥିଲେ ବିଧାୟକ, ଯେଉଁଥିପାଇଁ ନେପୁଙ୍କ ଉପରେ ଅଜାଡ଼ି ଦେଇଥିଲେ ଭରା ଗାଳି। ଆଉ ଏବେ ଏହି ନ୍ୟୁଜ୍ ସେୟାର କରୁଥିବା ଲୋକେ ହେଉଛନ୍ତି ବିଧାୟକଙ୍କ ସମର୍ଥକଙ୍କ ରୋଷର ଶିକାର। ସ୍ୱରରୁ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।